କାହିଁକି ପଦମପୁର ଇଲେକ୍ସନ ଆଉ ଚବିଶରେ କିଛି ପଚାରିବାର ଅଛି? ଆପଣ ଆଗକୁ ଦେଖନ୍ତୁ, ଆମେ ଆହୁରି ଲୋକଙ୍କ ସେବା କରିବୁ, ଲୋକଙ୍କର ଭରସା ଜିତିବୁ, ଆଶୀର୍ବାଦ ଆହୁରି ଲୋକଙ୍କ ପାଇଁ କାମ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୁରା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ପଦମପୁର, ଆଜ୍ଞା, ଏବଂ ପଦମପୁରର ଯାହା ଡେଭଲପମେଣ୍ଟ କାମ ଅଛି ବ୍ୟକ୍ତିଗତ ଭାବରେ ତାକୁ ନିରୀକ୍ଷଣ କରୁଛନ୍ତି, ତଦାରଖ କରୁଛନ୍ତି। ଯାହା ଦଳ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲା ବା ମୁଖ୍ୟମନ୍ତ୍ରୀ କହିଥିଲେ ସେସବୁ ଅକ୍ଷରେ ଅକ୍ଷରେ ପାଳନ କରିବା। ଆମେ ସାଙ୍ଗଠନିକ ଆଲୋଚନା କଲୁ, ପଦମପୁର ନିର୍ବାଚନ ଅନ୍ୟାନ୍ୟ ସାଙ୍ଗଠନିକ ଆଲୋଚନା ହେବ, ତା ଉପରେ ଗୁରୁତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଛି ସେ ସମସ୍ତ ପ୍ରତିଶ୍ରୁତି ପାଳନ କରାଯିବା ସହିତ ପଦମପୁର ନିର୍ବାଚନ ମଣ୍ଡଳୀ କିପରି ଭାବରେ ଆହୁରି ଅଧିକ ଉନ୍ନତି ନା, ଯାହା ସବୁ ଅନୁଭୂତି ଆମେ ସାଉଁଟିକି ଆଣିଥିଲୁ ପଦମପୁରରୁ, ତା ଉପରେ ରିପୋର୍ଟ ପ୍ରଦାନ କରାଗଲା। ତତ୍ସଙ୍ଗେ ସଙ୍ଗେ ନିର୍ବାଚନ ଫଳାଫଳ ପୂର୍ବରୁ ଯାହା ଆମେ କହିଥିଲୁ ଯେ ଫଳାଫଳ କିପରି ଭାବରେ ହେବ, ତା ବୁଥ ବାରି ଏବଂ ପଞ୍ଚାୟତ ବାରି ଆଲୋଚନା ହେଲା। ତତ୍ସଙ୍ଗେ ସଙ୍ଗେ ଲୋକଙ୍କ ସମସ୍ୟା ସହିତ କିପରି ଭାବେ ଜଡ଼ିତ ହେବେ ଏବଂ ଲୋକଙ୍କ ସେବା କରିକି କିପରି ଭାବରେ ଭୋଟ୍ ନିଆଯାଇପାରିବ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସାହିତ କଲେ ଏବଂ ପଦମପୁର ସେ ବହୁତ ଶୀଘ୍ର ଗସ୍ତ କରିବେ ବୋଲି କହିଛନ୍ତି। ନା, ଚବିଶ ପାଇଁ ଆଲୋଚନା ହେଇନାହିଁ, କିନ୍ତୁ ପଦମପୁର ନିର୍ବାଚନ ଫଳାଫଳ ଉପରେ ସମ୍ମାନ୍ୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ଅଛନ୍ତି ଏବଂ ସେ ପଦମପୁର ଗଲା ପରେ ମଧ୍ୟ କିଛି ସେ କହିବେ ସେ ସମୟରେ। ପଦମପୁରରେ ଆମେ କ'ଣ କାମ କରିଥିଲୁ, ଲୋକମାନଙ୍କ ସମସ୍ୟା କ'ଣ ଥିଲା, କ'ଣ ଲୋକଙ୍କ ପାଇଁ ପହଞ୍ଚିଛି ଆଉ କ'ଣ ଲୋକ ଚାହୁଁଛନ୍ତି ସେ ଭାବେ ବିସ୍ତୃତ ଭାବେ କହିପାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କିଭଳି ମଜବୁତ ହେବ ଆଉ କିଭଳି। ଆପଣଙ୍କ ଦେହରେ ରହୁଛି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 6022।